ପିଲାମାନେ ଆମେ ଆଜି ଷଷ୍ଠ ଶ୍ରେଣୀର ବର୍ଷା କବିତାଟି ପଢ଼ିବା। ବର୍ଷା କବିତାଟି ଆମେ ଜାଣିଛେ ସମସ୍ତେ ଆମର ବର୍ଷକ ହେଉଛି 12 ମାସ 6 ଋତୁ। 6 ଋତୁ ସେଇ ଋତୁମାନଙ୍କ ମଧ୍ୟରେ ବର୍ଷା ଋତୁ ହେଉଛି ଆମର ଶ୍ରେଷ୍ଠ। ସେ ବର୍ଷା ଋତୁ ବିଷୟରେ ଆମେ ଆଜି ପଢ଼ିବା। ବର୍ଷା ଋତୁ କବିତାଟି ଆମେ ପଢ଼ିବା। ବର୍ଷା ଋତୁର କବି ହେଉଛନ୍ତି କିଏ? ବର୍ଷା ଋତୁର ଆମର କବି ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ସେ ଜନ୍ମଗ୍ରହଣ କେବେ କରିଥିଲେ? ପଞ୍ଚଦଶ ଶତାବ୍ଦୀର ପୁରୀ ଜିଲ୍ଲାରେ କପିଳେଶ୍ୱରପୁର ଠାରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଭାଗବତ ସେ ରଚନା କରିଥିଲେ। ବର୍ଷା କବିତାଟି ଭାଗବତର ଦଶମ ସ୍ତରର 21 ଅଧ୍ୟାୟରୁ ଆରମ୍ଭ। ଆମେ ଆଜି ସେଇ ବର୍ଷା କବିତାଟି ପଢ଼ିବା। ଗୀତଟି ସମସ୍ତେ ବୋଲିବା ପାଇଁ ଚେଷ୍ଟା କରିବା। ମୁଁ ଟିକେ ବୋଲି ଦଉଛି, ତାପରେ ତମେ ସମସ୍ତେ ବୋଲିବ, ଘରେ ଅଭ୍ୟାସ କରିବ। ଏମିତି ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ଭରପୁର, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଂକଟେ, ମହିମଣ୍ଡଳ ଦୁଃଖ ଜାଣି, ଜଳ ଛାଡ଼ିଲା ତସ ହୋଇ, ଘର ସବଦେ ମେଘମାଳ, ଗର୍ଜନ୍ତି ବରଷନ୍ତି ଜଳ। ଏମନ୍ତେ ଗ୍ରୀଷ୍ମ କାଳ ଗଲା। ଏହିପରି ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶ ପାଇଲା। ସକଳ ଋତୁଙ୍କର ସାର ହେଲେ ଏଠି ଆମର ଶ୍ରେଷ୍ଠ। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଆମର ଏ ବର୍ଷା ଋତୁ। ଶସ୍ୟ ସମ୍ପଦ ଭରପୁର, ଶସ୍ୟ ସମ୍ପଦରେ ଆମର ଭରପୁର ହେଇକି ଏଇ ବର୍ଷା ଋତୁରେ ରହିଥାଏ। ମଞ୍ଚପୁର କହିଲେ ଏଠି ଆମର ମର୍ତ୍ତ୍ୟପୁର, ପୃଥିବୀ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଂକଟ। ମେଘେ ମିଳିଲେ ଶୂନ୍ୟ ପଥେ, ମେଘ ମାନେ ହେଲା କଣ କରନ୍ତି? ବିଜୁଳି ଶବ୍ଦ ସାଙ୍ଗରେ ମିଳିତ ହୋଇ ଶୂନ୍ୟ ପଥରେ ମିଳିତ ହୋଇଥାନ୍ତି। ମହିମଣ୍ଡଳ ଦୁଃଖ ଚାହିଁ, ମହି କହିଲେ କରନ୍ତି ପୃଥିବୀର ଦୁଃଖ ଚାହିଁ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତସ ହୋଇ, ଜଳ ତୃପ୍ତ ମନରେ ବର୍ଷା ହେଲା, ବର୍ଷଣ କରିଲା। ଘର ସପଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ଘର ଶବ୍ଦରେ ମାନେ ଯୋଉ ଶବ୍ଦରେ କଣ ହେଲା? ଗର୍ଜନ କରି ମେଘମାଳ ବର୍ଷା କଲା, ଜଳ ବର୍ଷା କଲା। ଆମେ ଆଜି এই ବିଷୟରେ କେତେ ଗୁଡ଼ିଏ କଠିନ ଶବ୍ଦ ଲେଖିବା। ଆମେ ଜାଗା ଦେଖ, ମୁଁ ଏଠି ଲେଖିଛି, ତମେ ଦେଖ। ଏମନ୍ତେ କହିଲେ ଆମର ଏହିପରି, ପ୍ରକାଶିଲା ପ୍ରକାଶ ପାଇଲା, ସାର କହିଲେ ଶ୍ରେଷ୍ଠ, ମଞ୍ଚପୁର ତସ ତୃପ୍ତ ବା